ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ୟୁରୋ ସ୍କୁଲ ପକ୍ଷରୁ ମେମୋରି ଟ୍ରେନିଂ କାର୍ଯ୍ୟକ୍ରମ। ଶିକ୍ଷାର ବିକାଶ ହେଲେ ମଣିଷ ସବୁକିଛି କରିପାରିବ। ଆଜିର ଆଧୁନିକ ଯୁଗରେ ନୂତନ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ନିମନ୍ତେ ଇଚ୍ଛୁକ ମନ କରୁଥିବା ବେଳେ, ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ଜେଲ୍ ରୋଡରେ ଥିବା ୟୁରୋ ସ୍କୁଲ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାଯାଉଛି। ଶନିବାର ଆଉ ପାଦେ ଆଗକୁ ଆସି ୟୁରୋ ସ୍କୁଲ ପକ୍ଷରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ କିପରି ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସହଜରେ କରିପାରିବେ, ସେଥି ନିମନ୍ତେ ଏକ 2 ଦିନିଆ ମେମୋରି ଟ୍ରେନିଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର ଓ ପ୍ରିନ୍ସିପାଲ ପ୍ରମୋଦ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 2 ଦିନିଆ ପ୍ରଶିକ୍ଷଣ ଶିବିରରେ ଗିନିଜ୍ ବୁକ୍ରେ ଭାଗ ନେଇଥିବା ପ୍ରତିଭାବାନ ବ୍ୟକ୍ତିତ୍ୱ ତଥା ହାଇଦ୍ରାବାଦର ସ୍କ୍ୱାଡ୍ରନ୍ ଲିଡର ଜୟସିଂ ଯୋଗ ଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଓ ସହର ବାସିନ୍ଦାମାନଙ୍କୁ ସହଜରେ ମନେ ରଖିବାର କୌଶଳ ସମ୍ପର୍କରେ ବିଭିନ୍ନ ଜ୍ଞାନ ଦେବା ସହ ଛାତ୍ରଛାତ୍ରୀମାନେ କିପରି ଜଣେ ଜଣେ ସୁନାଗରିକ ହୋଇପାରିବେ, ସେଥି ନିମନ୍ତେ ମଧ୍ୟ ସେ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ। ସ୍କୁଲ ପକ୍ଷରୁ ଏପରି କାର୍ଯ୍ୟକ୍ରମ କରାଯାଇଥିବାରୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ୟୁରୋ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପି ଅନିଲ ରେଡ୍ଡୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜେଶ ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛତ୍ରପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ଗଞ୍ଜାମ ଖବର।